विदेशी हटाओ, सरकार बचाओ, सरकार बचाओ, हल्लो उनको विदेशी हटाओ। बलांगीर जिला सारगड़ सरकारी लालबहादुर नोडाल उच्च विद्यालय चली काम दुर्नीति अभियोग 5T अधीन काम चली बेले दुर्नीति अभियोग कर गाँ लोके स्कूल को 5T अंतर्गत कराई लक्ष लक्ष टंकार उन्नतिकरण कम कर ठिकादार जरिया ब्लॉक प्रशासन काम करम आरंभ समय नामीदामी कंपानी सीमेंट और मार्बल टाइल लगे स्कूल कमिटी को कह ये 5T काम चली जे काम भल नहीं हवा आरु जेन जेन काम करबार कथा से काम नहीं हवा अलग अलग काम हो जे आरु भल करे काम नहीं चलवा जेनडा ये स्टाइल लावार कथा से स्टाइल नहीं लावार कबड़ी आरु लावार कथा अलग स्टाइल लगी जे आरु सिरमेंट फिरमेंट इडा सब हल्का डा लगी जे आमर एक सिरमेंट लावार कथा इटा लगाऊन ଭଲ ଆମ କୁ ପହିଲା ରୁ କୁହା ହେଇଥିଲା ଯେ କାଜରିଆର ଷ୍ଟାଇଲ ଲାଗବା ତାପରେ ଏସିଆନ ପେଣ୍ଟ ହେବା ଆର୍ ସବୁ ଭଲ କାମ ହେବା ଏସିସି ସିମେଣ୍ଟ ଏସିସିର F2R ସିମେଣ୍ଟ ଲାଗବା ସବୁ କିଛି ନି ଲାଗବା ଯେନ୍ଟାକି ଆ ଦେଖ ଏଇଟା ରୁଦ୍ରାକ୍ଷ ବୋଲି ଗୋଟେ ଷ୍ଟାଇଲ ଆଣିଛନ୍ ଯେନ୍ଟା ପୁରା ଡୁପ୍ଲିକେଟ୍ କମ୍ପାନୀ ଏ ଆର ପେଣ୍ଟ ବି ତାମାନେ ପୁରା ଡୁପ୍ଲିକେଟ୍ କମ୍ପାନୀ ଏସିଆନ୍ ପେଣ୍ଟ କି ଭଜରର କିଛି ନି ଲଗାବା ଚୁନ୍ ଲଗେଇଛନ୍ ଖାଲି ହଁ ସାଧା ଚୁନ୍ ଏ ବିର୍ଲା ହ୍ୱାଇଟ୍ ବି ନି ମାରବାର୍ ଆର୍ ସବୁ ତାପରେ ସିମେଣ୍ଟ ଯେନ୍ଟା ଗୋଟେ ସେ କାଣା ଗୋଟେ ଦଉଛନ୍ ଯେ ଶ୍ରୀ ସିମେଣ୍ଟ ଦଉଛନ୍ ଯେନ୍ଟା ପୁରା ବାୟଲ ବାଗିର ହଉଛେ ଆର୍ ସବୁ କାମ ଡୁପ୍ଲିକେଟ୍ ଏକା କମ୍ ମୂଲ୍ୟରେ ଶସ୍ତା ସିମେଣ୍ଟ ଓ ମାର୍ବଲ ଲଗାଯାଉଥିବା ଜାଣିବାକୁ ପାଇଥିଲେ ଗାଁ ଲୋକେ ଏହାପରେ ଶତାଧିକ ଲୋକେ ଶୋଭାଯାତ୍ରାରେ ବାହାରି ସ୍କୁଲ ନିକଟକୁ ଆସି କାମ ବନ୍ଦ କରିଥିଲେ ଏହାସହ ସ୍କୁଲ ସମ୍ମୁଖରେ ଗାଁ ଲୋକେ ଜୋରଦାର ଆନ୍ଦୋଳନ କରିଥିଲେ ଦୁର୍ନୀତିର ତଦନ୍ତ କରାଯିବା ସହ ନିମ୍ନମାନର କାମ କରାଯାଉଥିବା ଠିକାଦାର ଓ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ ଏପରିକି ଏହି ଦୁର୍ନୀତି ସମ୍ପର୍କରେ 5T ସଚିବଙ୍କୁ ଜବାବ ମାଗିଛନ୍ତି ଗାଁ ଲୋକେ ସେପଟେ ଏହି ଘଟଣା ପରେ ଗାଁରେ ଚାପା ଉତ୍ତେଜନା ଜାରି ରହିଛି ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ସମ୍ବାଦ ଡିଜିଟାଲ